ବର୍ଷର ଶେଷ ଦିନରେ ଟିଭି ପରଦାରେ କିଛି ଖାସ କାର୍ଯ୍ୟକ୍ରମ ଦେଖିବାକୁ ସମସ୍ତଙ୍କ ମନରେ ଉତ୍କଣ୍ଠା ଭରି ରହିଥାଏ, ଯାହାକୁ ନଜରରେ ରଖି ନ୍ୟୁଜ୍ ସେଭେନ୍ ଏହାର ଦର୍ଶକମାନଙ୍କ ପାଇଁ ଆଜି କରିଥିଲା ନ୍ୟୁଜ୍ ସେଭେନ୍ ଇୟର୍ ଏଣ୍ଡ ମହାକଭରେଜ୍। ଦିନ ତମାମ ପଲିଟିକାଲ ଆନାଲିସିସ୍, 19ର ପୋଷ୍ଟମର୍ଟମ, 2020 ପଲିଟିକ୍ସ, 20ର ଭାଗ୍ୟ, 2020 କାହା ପାଇଁ କେମିତି, 19-20 ଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକଙ୍କ ମନ ଜିଣିଥିଲା। ଚାହୁଁ ଚାହୁଁ ସରିଗଲା ବର୍ଷ 2019, ଛାଡ଼ିଗଲା ଅନେକ ସ୍ମୃତି, ଅନେକ ଜବରଦସ୍ତ ଖବରର ଅଲିଭା ପାଦ ଛୁଇଁ। ଶଙ୍ଖ ବାଜୁ, ଚୋଡ଼ି ନାଗରା ବାଜୁ, ସବୁ ଏକା ସଙ୍ଗେ ବାଜି ଉଠୁ ଏ ଉତ୍ସବ। ବର୍ଷର ଶେଷ ଦିନରେ ସେସବୁ ଖବର ଉପରେ ପୁଣି ଥରେ ଟିକେ ନଜର ଘୁରାଇବାକୁ, ଆମ ଦର୍ଶକଙ୍କୁ ସେସବୁ ବିଷୟରେ ପୁଣି ଥରେ ଟିକେ ତର୍ଜମା କରିବାକୁ ଅବସର ଆଣିଦେଇଥିଲା ନ୍ୟୁଜ୍ ସେଭେନ୍। 31 ଡିସେମ୍ବର 2019 ଶେଷ ଦିନରେ ଆମ ଦର୍ଶକଙ୍କୁ ଏକ ଭିନ୍ନ ରୁଚିର ନ୍ୟୁଜ୍ ବେସ୍ଡ ପ୍ରୋଗ୍ରାମ ଭେଟିଦେବାକୁ ପ୍ରୟାସ କରିଥିଲା ନ୍ୟୁଜ୍ ସେଭେନ୍ ଇୟର୍ ଏଣ୍ଡ ମହାକଭରେଜ୍। ସମସ୍ତେ ଏଇଟା ଖାଲି ମୁଁ କହିବିନି, ଆପଣ ଓଡ଼ିଶାରେ ଯାହାକୁ ପଚାରିବେ ସେମାନେ କହିବେ, କାହିଁକି ନା ଆଜି କାଳିଆ ବର୍ତ୍ତମାନ କ'ଣ, ସକାଳ 10ଟାରୁ ଆରମ୍ଭ ହୋଇଥିଲା ପଲିଟିକାଲ ଆନାଲିସିସ୍, 19ର ପୋଷ୍ଟମର୍ଟମ, ଯେଉଁଥିରେ ବର୍ଷ 19ରେ ରାଜ୍ୟ ରାଜନୀତିଠାରୁ କେନ୍ଦ୍ର ରାଜନୀତିରେ ବେଶ ହଟଚମଟ ସୃଷ୍ଟି କରିଥିବା ପଲିଟିକାଲ ମୁଭମେଣ୍ଟର ଆନାଲିସିସ୍ କରିଥିଲେ ବିଭିନ୍ନ ଦଳର ପ୍ୟାନେଲିଷ୍ଟ ଓ ବରିଷ୍ଠ ସାମ୍ବାଦିକ। ଠିକ ସେହିଭଳି ପଲିଟିକ୍ସ 2020ରେ ନୂଆବର୍ଷରେ କ'ଣ ରହିବ, ବିଭିନ୍ନ ରାଜନୈତିକ ଦଳର ନୂଆ ଷ୍ଟ୍ରାଟେଜି, ସେହି ପ୍ରସଙ୍ଗ ଉପରେ ହୋଇଥିଲା ଆଲୋଚନା। ଏହାପରେ ଓଡ଼ିଆରେ କାହାର ଭାଗ୍ୟ କ'ଣ ହେବ ସେ ସମ୍ପର୍କରେ ସୂଚନା ଦେଇଥିଲେ ଜ୍ୟୋତିର୍ବିଦ। ସେହିଭଳି 2020 କାହା ପାଇଁ କେମିତି କାର୍ଯ୍ୟକ୍ରମରେ ନୂଆ ବର୍ଷ 2020 କାହା ପାଇଁ କ'ଣ ନେଇ ଆସୁଛି, ଅଭିଜ୍ଞ ଜ୍ୟୋତିର୍ବିଦଙ୍କ ଠାରୁ ଜାଣିବାକୁ ପାଇଥିଲେ ନ୍ୟୁଜ୍ ସେଭେନ୍ର ଦର୍ଶକ। ଖାଦ୍ୟ ସମସ୍ୟା, ମୁଦ୍ରାସ୍ଫୀତି ଏବଂ ଆମଦାନୀର ପରିମାଣ ଶେଷରେ 19-20 କାର୍ଯ୍ୟକ୍ରମ ପଲିଟିକାଲ ଡିସ୍କସନରେ ମଧ୍ୟ ତର୍କ ବିତର୍କ ଭିତରେ ଘଟଣା ବହୁଳ 2019ର ପ୍ରତିବିମ୍ବକୁ ପରଖିବାକୁ ସ୍ଥାନ ରଖିଛି ନ୍ୟୁଜ୍ ସେଭେନ୍। ଦେଶର ଗଣତନ୍ତ୍ର କେମିତି ବଞ୍ଚିବ, ଦେଶର ସମ୍ବିଧାନ, ରାତି 11ଟାରେ ରାଜ୍ୟର ବିଭିନ୍ନ ସ୍ଥାନରୁ ନ୍ୟୁ ଇୟର ସେଲିବ୍ରେସନର ମାହୋଲକୁ ଲାଇଭ୍ ଦେଖିବାର ବ୍ୟବସ୍ଥା ମଧ୍ୟ ରହିଛି ନ୍ୟୁଜ୍ ସେଭେନ୍ ପରଦାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ସେଭେନ୍।